ପ୍ରହଲ୍ଲାଦ ନାଟକରେ ପ୍ରହଲ୍ଲାଦ ଭୂମିକାରେ ଯିବା ପାଇଁ ମୋର ବହୁତ ସ୍ୱାଭିମାନ ଥିଲା, ଯୋଉକି ମୁଁ ପ୍ରହଲ୍ଲାଦ ନାଟକରେ ପ୍ରହଲ୍ଲାଦ ବନ ହେବି। ଆଚ୍ଛା, ଆପଣ ପ୍ରକୃତ ପ୍ରହଲ୍ଲାଦ ଭଳି ଦିଶୁଥିବେ। ଆଖଡ଼ାକୁ ଯାଉଥିବାର, ଆଖଡ଼ାରେ ମଧ୍ୟ ଶିଖିବା ଆରମ୍ଭ କରିଦେଇଥିଲି, କିନ୍ତୁ 8 ବର୍ଷରୁ ମୁଁ ଯେତେବେଳେ ଆଖଡ଼ାକୁ ଗଲି ଶିଖିବା ପାଇଁ ପ୍ରହଲ୍ଲାଦ, ସେଥିରେ ବହୁତ ପ୍ରହଲ୍ଲାଦ ଗୀତ ଗୁଡ଼ିକ ମୁଁ ପୁରା ଗାଇଦିଏ। ଆଚ୍ଛା, ରାମାୟଣର ଗାଇଦିଏ, ଭାରତଲୀଳା ଗାଇଦିଏ, ରାଧା ପ୍ରେମଲୀଳା ଗାଇ ଦେଉଥିଲି, ଦଣ୍ଡନାଚ ଗାଉଥିଲି, ସବୁଯାକ ଗାଉଥିଲି, କିନ୍ତୁ ଏବେ ସବୁ ମନେ ନଥିବ। ନାହିଁ, କିଛି ଭାଇ ମୋର ମନେ ନାହିଁ, ମୁଁ ଆପଣ କ୍ଷମା କରିବେ, କିନ୍ତୁ ଧାଡ଼ିରେ ଭଜନଟେ ଗାଇଦେଇପାରେ। ଆଜ୍ଞା, ଟିକେ ମନେ ଅଛି, ସେ ଷ୍ଟାଇଲରେ ମୁଁ ଗାଇଦେଇପାରେ। ଯେତେବେଳେ ହିରଣ୍ୟକଶ୍ୟପ ଗଦା ନେଇକି ଯିବ ନୃସିଂହ ମହାପ୍ରଭୁଙ୍କୁ ଇଏ କରିବା ପାଇଁ, ମାରିବା ପାଇଁ, ସେଠି ପ୍ରତ୍ୟକ୍ଷ ନୃସିଂହ ମହାପ୍ରଭୁ ପ୍ରସନ୍ନ ହେଇକି ତାଙ୍କୁ ବିଦାନ କରିବାକୁ ଯାଉଥିଲେ। ଆଜ୍ଞା, ସେହି ସମୟରେ ଗୋଟେ ଗୀତଟେ ଅଛି ତାଙ୍କୁ ସାନ୍ତ୍ୱନା କରିବା ପାଇଁ, ଶାନ୍ତ କରିବା ପାଇଁ, ନୃସିଂହଙ୍କୁ ଶାନ୍ତ କରିବା ପାଇଁ ପ୍ରହଲ୍ଲାଦ ଗୋଟେ ଭଜନଟେ ଗାଉଥିବାର ମୋର ମନେ ଅଛି ସେତେବେଳେ। ଆଜ୍ଞା, ସେ ଗୀତଟି ହେଲା ଦୀନ ବାନ୍ଧବ କୃଷ୍ଣ କେଶବ ମାଧବ ଶ୍ରୀହରି ହରି। ଦୀନ ବାନ୍ଧବ କୃଷ୍ଣ କେଶବ ମାଧବ ଶ୍ରୀହରି ହରି। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବ ରାଜ, ତାରାକ କୁଚତୁର୍ଭୁଜ ଶ୍ରବଣ ଡେରି। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବ ରାଜ, ତାରାକ କୁଚତୁର୍ଭୁଜ ଶ୍ରବଣ ଡେରି। ଗରୁଡ ପୃଷ୍ଠରେ ବସି ସହସ୍ତ ଚକ୍ରକୁ ଛେଦି, ଗରୁଡ ପୃଷ୍ଠରେ ବସି ସହସ୍ତ ଚକ୍ରକୁ ଛେଦି, ସାକ୍ଷାତ ଲୋକକୁ ନାସି ଉଦ୍ଧରିଲା ପତ୍ର କରି। ଦୀନ ବାନ୍ଧବ କୃଷ୍ଣ କେଶବ ମାଧବ ଶ୍ରୀହରି। ବା, ଏଇ ଯୋଉ ଗୀତ ଆମେ ଶୁଣିଲେ, ଶୁଣୁଛେ, ତାର ବାସ୍ନା କେମିତି ଲାଗୁଛି? ଏ ବାସ୍ନା ହେଉଛି ଓଡ଼ିଆର ବାସ୍ନା, ଓଡ଼ିଆ ମାଟିର ବାସ୍ନା, ଯେଉଁ ସଙ୍ଗୀତକୁ ନେଇ ଆମେ ଗର୍ବ କରୁଥିଲେ ଏବଂ ଯେଉଁ ସଙ୍ଗୀତର ପରମ୍ପରା ହଜାର ହଜାର ବର୍ଷ ବୋଲି ଆମେ ଗର୍ବର ସହିତ ଆଜି କହୁଛେ, ସେଇ ସଙ୍ଗୀତ ଆମେ ଶୁଣୁଛେ ସୀମାଞ୍ଚଳ ଦାସ ଗୁରୁଙ୍କ ଠାରୁ। ଏ ଗୀତଟାକୁ ଆଉ ଗୋଟେ ପ୍ରକାର ମଧ୍ୟ ସେ ଗୀତକୁ ଯେତେବେଳେ ପରିବେଷଣ କରାହେଉଥିଲା, ଆଜ୍ଞା, କେମିତି ସେଇଟା? ସେଇଟା ତାଳକୁ ଚେଞ୍ଜ କରନ୍ତି। ଆଜ୍ଞା, ସେ ତାଳୁକୁ ସେମାନେ କେମିତି ଚେଞ୍ଜ କରନ୍ତି, ସେ ମଞ୍ଚରେ ରହିକରି ନାଚ କରିକି ସେମାନେ ଯେଉଁ କରୁଥିଲେ ସେତେବେଳେ, ମୁଁ ଅବିରଳ ତାକୁ ଆଉ ବର୍ଣ୍ଣନା କରିବା ମୋ ପକ୍ଷରେ ସମ୍ଭବ ନୁହଁ, କିନ୍ତୁ ଗୀତର କହିଦେଉଛି ସେଠି କେମିତି ଧରୁଥିଲେ। ଗରୁଡ ପୃଷ୍ଠରେ ବସି ସହସ୍ତ ଚକ୍ରକୁ ଛେଦି, ଗରୁଡ ପୃଷ୍ଠରେ ବସି ସହସ୍ତ ଚକ୍ରକୁ ଛେଦି, ସାକ୍ଷାତ ନକ୍ରକୁ ନାସି ଉଦ୍ଧରିଲା ବକ୍ତ କରି। ଦୀନ ବାନ୍ଧବ କୃଷ୍ଣ କେଶବ ମାଧବ ଶ୍ରୀହରି ହରି। ଗରୁଡ ପୃଷ୍ଠରେ ବସି ସହସ୍ତ ଚକ୍ରକୁ ଛେଦି, ଗରୁଡ ପୃଷ୍ଠରେ ବସି ସହସ୍ତ ଚକ୍ରକୁ ଛେଦି, ସାକ୍ଷାତ ନକ୍ରକୁ ନାସି ଉଦ୍ଧ।